ଭାରତୀୟ ଯବାନଙ୍କ ସାହସିକତା। ଗୋଟିଏ ଗୋଡ଼ ହରାଇଥିବା ଯବାନ 14,000 ଫୁଟ ଉଚ୍ଚତାରୁ କରିଛନ୍ତି ସ୍କାଇ ଡାଇଭିଂ। ଲେଫ୍ଟନାଣ୍ଟ କର୍ଣ୍ଣେଲ ଅବନିଶ ବାଜପେୟୀଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। କର୍ଣ୍ଣେଲ ଅବନିଶଙ୍କ ସ୍କାଇ ଡାଇଭିଂ ସମୟର ଭିଡ଼ିଓ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଭାରତୀୟ ସେନାର ଜନସୂଚନା ବିଭାଗର ଏଡିଜି। ଯବାନଙ୍କ ସାହସିକତାକୁ ପ୍ରଶଂସା କରି ସେ ଲେଖିଛନ୍ତି, କର୍ଣ୍ଣେଲ ଅବନିଶ ଜଣେ ପ୍ରକୃତ ଯୋଦ୍ଧା। ସେନାବାହିନୀରେ କାର୍ଯ୍ୟ କରିବା ସମୟରେ ଯୁଦ୍ଧରେ ସେ ଆହତ ହୋଇଥିଲେ, ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଅସ୍ତ୍ରୋପଚାରରେ ତାଙ୍କର ଗୋଟିଏ ଗୋଡ଼ କଟାଯାଇଥିଲା। ଜୀବନରେ ଏଭଳି ସ୍ଥିତିର ସାମ୍ନା କରିବା ପରେ ମଧ୍ୟ ଅଦମ୍ୟ ସାହସିକତାର ପ୍ରଦର୍ଶନ କରି ସେ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି। ସ୍କାଇ ଡାଇଭିଂ ପାଇଁ ଭଟିଣ୍ଡା ଏୟାରବେସ୍ରୁ ସେ ହେଲିକପ୍ଟରରେ ଉଡ଼ାଣ ଭରିଥିଲେ ଆଉ ଭୂମିଠାରୁ 14,000 ଫୁଟ ଉଚ୍ଚରୁ ହେଲିକପ୍ଟରରୁ ସ୍କାଇ ଡାଇଭିଂ କରିଥିଲେ। କର୍ଣ୍ଣେଲ ଅବନିଶଙ୍କର ସ୍କାଇ ଡାଇଭିଂର ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ପୂର୍ବରୁ 2015 ମସିହାରେ ମଧ୍ୟ ଏମିତି ଏକ ଅନନ୍ୟ ସାହସିକତାର ପ୍ରଦର୍ଶନ କରିଥିଲେ କର୍ଣ୍ଣେଲ ଅବନିଶ। ସେତେବେଳେ ସେ ମୁମ୍ବାଇ ମାରାଥନରେ ଭାଗ ନେଇ ଦୌଡ଼ିଥିଲେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।